ବିଂଶ ଶତାବ୍ଦୀରେ ନିର୍ମିତ ଏହି ପ୍ରାସାଦ ତାର ଅଦ୍ଭୁତ କାରିଗରୀ ଏବଂ ଭୟାନକ ଇତିହାସ ପାଇଁ ପରିଚିତ। ଏହି ପ୍ରାସାଦ ନିର୍ମାଣାଧୀନ ଥିଲାବେଳେ ରାଜା ବାଧ୍ୟତାମୂଳକ ଶ୍ରମ କରାନ୍ତି। ଲୋକମାନେ ଖଟୁଥିଲେ କିନ୍ତୁ ପାରିଶ୍ରମିକ ମିଳୁନଥିଲା। ଆପଣମାନେ ୟୁଟ୍ୟୁବରେ ପ୍ରଚୁର ଭିଡ଼ିଓ ଦେଖିଥିବେ ଯେଉଁଥିରେ କୁହାଯାଉଥିବ କି ଯତନନଗର ଏକ ଭୂତିଆ କୋଠରୀ ବା ହଣ୍ଟେଡ୍ ହାଉସ୍। ଆସନ୍ତୁ ଜାଣିବା ପ୍ରକୃତରେ ଗ୍ରାଉଣ୍ଡ ରିଅଲିଟି କ'ଣ। ହାପି ନ୍ୟୁ ଇୟର୍ ସାଙ୍ଗମାନେ, ନୂତନ ବର୍ଷର ଅଭିନନ୍ଦନ। ନମସ୍କାର ସାଙ୍ଗମାନେ, ଭଲ ଥାନ୍ତୁ ଆପଣମାନେ। ମୁଁ ଆକାଶ, ସ୍ୱାଗତ ଜଣାଉଛି ଓଡ଼ିଆ ଆକାଶକୁ। ଓଡ଼ିଆ ଆକାଶରେ ଉଡ଼ିବା ପାଇଁ ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ। ଏହି ପ୍ରାସାଦଟି ରାଜା ପଟ୍ଟାୟତ ନୃସିଂହ ପ୍ରତାପ ସିଂହଦେଓଙ୍କ ଦ୍ୱାରା ବିଂଶ ଶତାବ୍ଦୀର ଆରମ୍ଭରେ ନିର୍ମାଣ ହୋଇଥିଲା। ଏହି ଲୋକେସନଟି ଢେଙ୍କାନାଳ ସହରଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ଅବସ୍ଥିତ। ଏହା ସିମିଳିଆ ଗ୍ରାମର ଏକ ପାହାଡ଼ର ଶୀର୍ଷରେ ଅବସ୍ଥିତ। ଏହାର ଉଚ୍ଚତା ଭୂମିଠାରୁ ପ୍ରାୟ 200 ଫୁଟ ଉପରେ ଅଛି। ବିଶ୍ୱାସ କରାଯାଏ ଯେ ଏହି ମହଲଟି ବାଧ୍ୟତାମୂଳକ ପରିଶ୍ରମ ବା ବେଠି ଖଟାଇ ପ୍ରସ୍ତୁତ ହୋଇଥିଲା ଏବଂ ହାତୀମାନଙ୍କୁ ଏହି ବିଶାଳ ଢାଞ୍ଚା ନିର୍ମାଣ ପାଇଁ ଭାରୀ ପଥର ବୋହିବା ପାଇଁ ବ୍ୟବହାର କରାଯାଇଥିଲା। କୁହାଯାଏ କି ରାଜକୁମାର ନରସିଂହ ଦେଓ ଚାହୁଁଥିଲେ ତାଙ୍କ ବଡ଼ ଭାଇ ରାଜା ଶଙ୍କର ପ୍ରତାପ ସିଂହଦେଓ ବାହାଦୁରଙ୍କ ରାଜବାଟୀ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବେ, ଯାହାର ଦୂରତା ଯତନନଗର ଠାରୁ ଢେଙ୍କାନାଳ ରାଜପ୍ରାସାଦ ପର୍ଯ୍ୟନ୍ତ ହୋଇଥାନ୍ତା। କିନ୍ତୁ ତାହା କୌଣସି କାରଣ ହେତୁ ସମ୍ଭବ ହୋଇପାରିଲା ନାହିଁ। ଆପଣ ଯତନନଗର ପ୍ରାସାଦ ନାଁ ଶୁଣିଥିବେ, କିନ୍ତୁ ଏହା କାହା ନାମରେ ନାମିତ ଆପଣଙ୍କୁ ଅଜଣା ଥାଇପାରେ। ତ ଜାଣି ରଖନ୍ତୁ, ଏହାର ନାମ ପଟ୍ଟାୟତ ନୃସିଂହ ପ୍ରତାପ ସିଂହଦେଓଙ୍କ ପତ୍ନୀ ତଥା ପଟ୍ଟାୟତ ରାଣୀ ଯତନ କୁମାରୀ ଦେବୀଙ୍କ ନାମରେ ନାମିତ ହୋଇଛି। ରାଣୀ ଯତନ କୁମାରୀ ଦେବୀ ଥିଲେ ବେରାର ରାଜା ରାଓ ବାହାଦୁର ଠାକୁର ଶିବନାଥ ସିଂଙ୍କ ଝିଅ। ବେରା ଥିଲା ରାଜସ୍ଥାନର ମାରୱାରର ଏକ ରାଜ୍ୟ। ଖାଲି ଏତିକି ନୁହେଁ, କୁହାଯାଏ କି ଯତନନଗର ପ୍ରାସାଦ ନିର୍ମାଣ ରାଣୀ ଯତନ କୁମାରୀ ସିଂହଦେଓଙ୍କ ମୃତ୍ୟୁ ପରେ ବନ୍ଦ ହୋଇଥିଲା। ଆଉ କିଛି ଲୋକ କୁହନ୍ତି ପେଚା ବସିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିଲା। ବିନା ପ୍ରମାଣରେ କିଛିକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ। ଆଉ କିଛି ଲୋକ କଥା ଅଛି କି ରାଜାଙ୍କ ବେଠି ଖଟାଇବା ବା ବାଧ୍ୟତାମୂଳକ ପରିଶ୍ରମ କରାଇବା ହେତୁ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ଆତ୍ମା ଏହି ପ୍ରାସାଦରେ ଘୁରି ବୁଲୁଛି। କିନ୍ତୁ ଏହା କେବଳ ଭୂତପ୍ରେତ ଗପଠାରୁ ଅଧିକ ନୁହେଁ। ବର୍ତ୍ତମାନ ସମୟରେ ପ୍ରଶାସନର ଅଣଦେଖା ଏବଂ ସମୟର ଗତି ଯୋଗୁଁ ଏହି ପ୍ରାସାଦ ଧୀରେ ଧୀରେ ମାଟିରେ ମିଶିବାକୁ ଲାଗିଛି। ପ୍ରାସାଦର ଛାତ ଖରା ବର୍ଷା ଶୀତ ଖାଇ ବେଳେବେଳେ ଭୁଷୁଡ଼ି ପଡ଼ୁଛି, ଯାହାକି ଟୁରିଷ୍ଟମାନଙ୍କ ପାଇଁ ଘାତକ ସାଜିପାରେ। ଆଉ କିଛି ସ୍ଥାନରେ ଛାତ ଫାଟିକରି ଆଁ କରିଛି। ଏହାର ଭୁଷୁଡ଼ିବା ସମୟ ଅନିଶ୍ଚିତ। ଏହା ଏବେ ଏକ ହ୍ୟାଙ୍ଗ ଆଉଟ୍ ସ୍ପଟ୍ ହୋଇସାରିଲାଣି, ଯେଉଁଠି ଯୁବକମାନେ ଆସି ଗପସପ କରୁଛନ୍ତି। ରକ୍ଷଣାବେକ୍ଷଣର ଅଭାବରୁ ସମ୍ପୂର୍ଣ୍ଣ ପ୍ରାସାଦଟି ଏକ ନିଛାଟିଆ ଏବଂ ଦରଭଙ୍ଗା ନଗର ପାଲଟିଛି। ତ ସାଙ୍ଗମାନେ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଯତନନଗର ନିର୍ମାଣ କରିଥିବା ରାଜା ପ୍ରତାପ ସିଂହଦେଓଙ୍କ ନାଁରେ କି କେସ୍ ଅଛି, ଆଗକାଳରେ ସୁପ୍ରିମକୋର୍ଟରେ ଦର୍ଜ ହୋଇଛି, କମେଣ୍ଟରେ ଜଣାଇବେ। ଭିଡ଼ିଓଟି କିପରି ଲାଗିଲା ମତାମତ ଦିଅନ୍ତୁ ଓ ଓଡ଼ିଶାର କେଉଁ ଇତିହାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।